ସେ ବାଲେଶ୍ୱରର ରାଜରାସ୍ତା ହେଉ ଅବା ଜଗତସିଂହପୁରର ଯାତ୍ରା ମଇଦାନ, ପଶ୍ଚିମ ଓଡ଼ିଶାର ଠାକୁରାଣୀଙ୍କ ମନ୍ଦିର ହେଉ ଅବା ଭୁବନେଶ୍ୱରର ଲୋୟର ପିଏମ୍ଜି, ଏମିତି କୌଣସି ଜାଗା ନାହିଁ ଯେଉଁଠି କଳାକାର ତାଙ୍କ ଦାବି ଜଣାଇବାକୁ ପ୍ରତିବାଦ କରିନି। ଯାହା ବି ହେଉ, ବୋଧହୁଏ ଏତେ ସାରା ପ୍ରତିବାଦର ଆଜି ଅନ୍ତ ଘଟିଛି ଆଉ ଯାତ୍ରା ସିନେମା ସହିତ ଡ୍ରାମା କରିବାକୁ ଅନୁମତି ଦେଇଛନ୍ତି ସିଆର୍ସି। କଳାକାରଙ୍କ ଖୁସି କହିଲେ ନ ସରେ, ହେଲେ କେଉଁଠି ବି ମନ ଟିକେ ଅଶାନ୍ତି ରହିଛି। ସେଥିପାଇଁ ତ ଆମେ ସ୍ପେଶାଲ ରିଲିଫ କମିଶନରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ, ଯେ କି ଏଇଟା ବିଗତ ମାସେ ପୂର୍ବରୁ ସେ ଏମିତି ଗାଇଡ଼ଲାଇନ୍ ଗୋଟେ ଦେଇଥିଲେ, କିନ୍ତୁ ଲୋକାଲ ଆଡମିନିଷ୍ଟ୍ରେସନ ଉପରେ ଛାଡ଼ିଥିଲେ, କିନ୍ତୁ ନାଇଟ୍ କର୍ଫ୍ୟୁ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଦେଲେ, ଯେକି ଲୋକାଲ ଆଡମିନିଷ୍ଟ୍ରେସନ ଉପରେ ଛାଡ଼ିଛନ୍ତି, 50% ଅଡିଏନ୍ସକୁ ନେଇକି ଆମେ ଯାତ୍ରା କରିପାରିବୁ, ମାନେ 2000 ଦର୍ଶକଙ୍କୁ ନେଇକି ଆମେ କଳା ପରିବେଷଣ କରିପାରିବୁ, ଆମର ମେଲୋଡ଼ି ବି ହୋଇପାରିବ। କିନ୍ତୁ ସେଇଠି ଜିଲ୍ଲାପାଳ ମହୋଦୟଙ୍କର ଯେଉଁ ଆମ ପ୍ରତି ଅଣଦେଖା କରୁଛନ୍ତି ଜିଲ୍ଲାପାଳ, ତାଙ୍କୁ ଅନୁରୋଧ କରିବି ଯେ ଏଠି କେବଳ ଯାତ୍ରା କଳାକାର ବଞ୍ଚୁନାହାନ୍ତି, କର୍ମଚାରୀ ବଞ୍ଚୁଛନ୍ତି, ଡ୍ରାଇଭର ବଞ୍ଚୁଛନ୍ତି, ଟେକ୍ନିସିଆନ ବଞ୍ଚୁଛନ୍ତି। ସନ୍ଦେହ ରହିଛି କାହିଁକିନା ବିଗତ ଦିନରେ ଆମେ ଠକିଛୁ। ବର୍ତ୍ତମାନ ଜଣେ ପ୍ରଯୋଜକ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିସାରିବା ପରେ ଅନ୍ ରୋଡ୍ ଯେତେବେଳେ ଆମେ ଚାଲିବା ପାଇଁ ପ୍ରସ୍ତୁତ ହେଉଛୁ, ବର୍ଷକ ପାଇଁ ଯେଉଁ ଖର୍ଚ୍ଚ କରାଯାଏ ମାସକ ପାଇଁ ମଧ୍ୟ ସେହି ଖର୍ଚ୍ଚ କରାଯାଏ, କିନ୍ତୁ ବର୍ତ୍ତମାନ ଆମେ ବାହାରିଯିବା ପରେ ପୁଣି SRCଙ୍କର ଏବଂ କଲେକ୍ଟର ମହୋଦୟଙ୍କର ଯେ କି ଆମକୁ ପ୍ରତି ଅନୁମତି ପ୍ରଦାନ କରନ୍ତି ନାହିଁ, ତ ବହୁତ ଖୁସି ଅଛୁ। କିନ୍ତୁ ଯେହେତୁ ଅନୁମତି ଦେଇକି ତାପରେ ଯେମିତି ଦାନା ଦେଇକି ଗୋଇଠା ମାରିଲା ଭଳିଆ କାମ କଲେ ସେଇଟା ତ ହେଇପାରିବନି ନା, କାହିଁକିନା ଆମକୁ ଦାନା ଦେଇଥିଲେ, ତାପରେ ମାର୍ଚ୍ଚ ମାସରେ ବନ୍ଦ ହେଇଗଲା, ତାପରେ ଏବେ ବି ସେମିତି ହେଇଯାଉଛି, ଦାନା ଦେଇକି ଗୋଇଠା ମାରୁଛନ୍ତି। ଯଦି ଆମକୁ କିଛି ମାନେ ପରମିଶନ ନ ମିଳିବ ତାହେଲେ ଆମେ ଯାତ୍ରା କରିବୁ କେଉଁଠି, କିନ୍ତୁ ମାଲିକମାନେ ଏତେ ଖର୍ଚ୍ଚ କରିକି ଲାଭ କ'ଣ, ତେଣୁ ଆମେ ବି ତ ହଇରାଣ ହେବୁ ନା। ଗାଈ ଆଗରେ ଘାସ ପକାଇ ପଘା ଛୋଟ କରିଦେବା ସଦୃଶ ହେଉଛି ବୋଲି ଅଭିଯୋଗ କରିଛନ୍ତି ଯାତ୍ରା କଳାକାର। ଅନୁମତି ତ ଦେଲେ, ହେଲେ ଜିଲ୍ଲାପାଳଙ୍କ ଅନୁମତି ନେବା ବେଳକୁ ପୁଣି ଯଦି କେଁ କାଢ଼ିବେ ତେବେ କ'ଣ କରିବୁ ବୋଲି ପ୍ରଶ୍ନ କରିଛନ୍ତି ଯାତ୍ରା କଳାକାର। ଯାହା ହେଉ, ସରକାରଙ୍କୁ ଏତିକି କହିବୁ ମୁଁ ଯେ ଆଉ ଯେମିତି ବନ୍ଦ ନ କରନ୍ତୁ, କାରଣ ସରକାରଙ୍କର ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି କେଉଁ ପ୍ରକାର ରାଲି ପ୍ରତିବାଦ ଏ ଚାଲିଛି, ମାନେ ଆନ୍ଦୋଳନ ସବୁବେଳେ, ସେଠି କ'ଣ କରୋନା ଇଏ ହେଉନି। ଏ ଯାତ୍ରାକୁ ଆପଣଙ୍କର ଆମେ କହୁଛୁ, ଆପଣଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଚାଲିବୁ, ତେଣୁ ଆମକୁ ଦୟାକରି ସେଇଟାକୁ ଆଉ ବନ୍ଦ କରନ୍ତୁନି। ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ସେଇ ଗାଇଡ଼ଲାଇନ୍ ଭିତରେ ଯେମିତି ଯାତ୍ରା ସଂସ୍ଥା ଚାଲୁ, କଳା ସଂସ୍ଥା ଚାଲୁ। କିନ୍ତୁ ମୁଖ୍ୟ କଥା ହେଉଛି, ବର୍ତ୍ତମାନ ଯେଉଁ ପରମିଶନ ଦେଇଛନ୍ତି ଏହା ପ୍ରତ୍ୟେକ ଜିଲ୍ଲାରେ ହେଇପାରୁନି ଯାତ୍ରା। ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ ଆଦୌ ଯାତ୍ରା ପରମିଶନ ମିଳୁନି, ଅନ୍ୟ ଟାଇମ୍ରେ ମଧ୍ୟ ଦୀର୍ଘ ଦିନ ହେଲେ ପ୍ରାୟ 15-20 ବର୍ଷ ହେଲାଇଁ ବରଗଡ଼ ଜିଲ୍ଲାରେ ଯାତ୍ରାର ପରମିଶନ ମିଳୁନି। ଏବଂ ବର୍ତ୍ତମାନ ଯେଉଁ ପରମିଶନ ଦେଇଛନ୍ତି, କିନ୍ତୁ SRC ଦେଇଦେଲେ କିନ୍ତୁ ଜିଲ୍ଲାପାଳମାନେ ବହୁତ ପ୍ରୋବ୍ଲେମ୍ କରୁଛନ୍ତି ପରମିଶନ ଦେବା ପାଇଁ। ଏବେ ଯାତ୍ରା ଟ୍ରେନ୍ ବନ୍ଧା ହେଉଛି, ପାର୍ଟି ବି ଫେରିକି ଆସୁଛି, ସେଇଟା କିଭଳି ନ କରାଯାଏ ସେଥିପ୍ରତି ସରକାର ଦୃଷ୍ଟି ଦେବା ଦରକାର। ପ୍ରଶାସନ ଯଦି କିଛି କେଁ ନ କାଢ଼ି ଅନୁମତି ଦେଇଦିଅନ୍ତେ ତେବେ ଯାତ୍ରା ହୋଇପାରନ୍ତା ଏବଂ ଯାତ୍ରା କଳାକାର ଖୁସିରେ ରୁହନ୍ତେ ବୋଲି ମତବ୍ୟକ୍ତ କରିଛନ୍ତି ଯାତ୍ରା ଅଭିନେତାମାନେ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।